বর্তমান যেমন কম্পুটর গেমস বা এসব বিভিন্ন প্রকার ইন্টারনেট আসুচ্ছি তো এই যে গপ বা রিডিংটা কমি যাইছে ମୁଁ ନିଜେ ଏତେ ବହି ସାଙ୍ଗରେ ମାନେ ପଢ଼ିଛି ମୋ ମା ନିଜେ ରାଇଟର ଆମେ ପ୍ରତି ବୁକ୍ ଫେୟାରକୁ ଯାଉଥିଲୁ ଦିଲ୍ଲୀରେ ଯେତେବେଳେ ବୁକ୍ ଫେୟାର ହେଉଥିଲା ବହୁତ ଅନ୍ୟାନ୍ୟ ସବୁ କଲର୍ଡ ବୁକ୍ସ ଆଉ ଷ୍ଟୋରି ଟେଲିଂ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଷ୍ଟୋରି ଶୁଣିବା ଏଇ ଯେ ପୁରା କଲଚରଟା ଆପଣ ଠିକ କହୁଛନ୍ତି ଯେ ଏଇ କମ୍ପ୍ୟୁଟର ହଉ ଟେଲିଭିଜନ ହଉ ଏଇଟା ପୁରା ମାନେ ଓଭରଟେକ୍ କରିନେଇଛି ଆମ ଲାଇଫକୁ କିନ୍ତୁ ରିଡିଂ ଗୋଟେ ଏମିତି ଏକ୍ସପିରିଏନ୍ସ ଯେ ସେଇଟାକୁ ଏକ୍ସପୋଜର ଯଦି ଛୁଆମାନେ ପାଇବେ ତାହେଲେ ନିଶ୍ଚୟ ସେମାନଙ୍କୁ ଭଲ ଲାଗିବ ଏଇଠି ଯେତେବେଳେ ମୁଁ ଲାଇବ୍ରେରୀ ପଶିକି ଆସିଲି ଦେଖିଲି ସବୁ ଛୁଆମାନେ ପୁରା ଏତେ କନ୍ସେନ୍ଟ୍ରେସନରେ ବସିକି ପଢ଼ୁଥିଲେ ସବୁଠୁ ମାନେ ଯେ ନଟି ଚିଲଡ୍ରେନ୍ ବି ଯେ ଥିଲେ ଯେମାନେ ଘରେ 10 ମିନିଟ୍ ବସୁନଥିଲେ ସେମାନେ ବି ପୁରା କନ୍ସେନ୍ଟ୍ରେସନ୍ ପଢ଼ୁଥିଲେ ତ ଏଇଟା ଆମର ବି ଦାୟିତ୍ୱ ଯେ ଆମେ ତାଙ୍କୁ ଏନକରେଜ୍ କରିବା ଏଇ ଯେ ବାକୁଲ ଲାଇବ୍ରେରୀ ଏଠି ଏମିତି ଆରମ୍ଭ କରିଛନ୍ତି ଏଇଟା ବହୁତ ଗୋଟେ ବଢ଼ିଆ ଏଫର୍ଟ ଏତେ ସୁନ୍ଦର ବନେଇଛନ୍ତି ଏତେ ଚାଇଲ୍ଡ ଫ୍ରେଣ୍ଡଲି ଆଟ୍ମୋସ୍ଫିୟର ଗୋଟେ କ୍ରିଏଟ୍ କରିଛନ୍ତି ଆଉ ଛୁଆମାନେ ତା ଭିତରେ ପାର୍ଟିସିପେଟ୍ କରୁଛନ୍ତି ସେ ରଙ୍ଗ କରିବା ହଉ ବା ଦେୱାଲ ଉପରେ କିଛି ଚିତ୍ର କରିବାର ହଉ ପୁରା ଗୋଟେ ମାନେ ପୁରା ତାକୁ ନିଜଟା ଭାବିକି କରିବାରେ ଗୋଟେ ଅଲଗା ମଜା ଅଛି ସୋ ଆଇ ଆମ୍ ରିଏଲି ହାପି ଦ୍ୟାଟ୍ ଦିସ୍ କାଇଣ୍ଡ ଅଫ୍ ଇଣ୍ଟରେଷ୍ଟ ଆର୍ ବିଙ୍ଗ ଏନକରେଜ୍